ମୋ ରଙ୍ଗା ଚାହିଁବି ତ ବିଲକୁଲ ରଙ୍ଗାରଙ୍ଗ କରିଦେବି। ରଙ୍ଗାରଙ୍ଗ ଶୁଣିକି ଆସିଲି ମନେ ମନେ ମୋ ଭଉଣୀଟାକୁ ବୋହୁ କରିବା ବସିଛ ନାହିଁ। ରଙ୍ଗା ଆଖି ବୁଝି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାରଣ ସେ ଭାବେ ତାକୁ କେହି ଦେଖି ପାରୁନାହାନ୍ତି। ଆରେ ତୁ ରାଗୁଛୁ କାହିଁକି? ଆ ଭିତରକୁ ଥାଉ, ବହୁତ ହେଇଗଲା। ଭଉଣୀଟାକୁ ମୋର ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲ ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁପୁର ଟପର, ଚାରିଆଡେ ବଦନାମର ଡେଙ୍ଗୁରା, କି ପାଲା ଚାଲିଛି ଇଏ। ରଙ୍ଗା କଣ କହୁଛୁ ତୁ? କଥା ଗୁଡା ଜମା ଭଲ ଲାଗୁନି ମାଉସୀ। କହୁଥିଲ ରଙ୍ଗା ମୁଣ୍ଡରେ ପିତ ଚଢିବ, ସବୁ ରଙ୍ଗାରଙ୍ଗ କରିଦବ। ରଙ୍ଗା ମୁଁ ତମକୁ ସାବଧାନ କରିଦଉଛି, ଆଉ ଯଦି କୌଣସି ଦିନ ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ସେଦିନ ରାଙ୍ଗା କଣ ନାଇଁ କଣ କରିଦବ ନିଜେ ବି ଜାଣିପାରିବନି। ଓହୋ ରଙ୍ଗା, ତୁ ଏଇ ପିଲାମାନଙ୍କ କଥାକୁ ନେଇ ଏମିତି ହଉଛୁ? ପିଲା ତମ ଗୁଣ ଚନ୍ଦ୍ରମା ଆଉ ପିଲା ହିଁ ଅଛି ରେ। ଗାଁର ଦି ଚାରିଟା ଛତ୍ର ଟୁକାକୁ ଧରି ଗାଁଟାରେ ପୁରା ନିଆଁ ଲଗେଇ ଚାଲିଲାଣି। ରଙ୍ଗା ସାଇ ସାଇ ଭିତରେ ଦିଭାଗ କରିଦେଲାଣି। ଶୁଣ ମାଉସୀ, ଆଜି ଆମ ଗାଁରେ ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ। ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ରାଧା ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୋ ରାଙ୍ଗା କହିବି ତ ପୁରା ରଙ୍ଗାରଙ୍ଗ କରିଦେବି। ରଙ୍ଗାରଙ୍ଗ। ଆରେ ରଙ୍ଗା ଶୁଣୁ, ହେ ଭଗବାନ, ମୁଁ ଏଇନା କଣ କରିବି? ଏ ରଙ୍ଗାଟା ଯେମିତି ରାଗ ତମ ତମ ହେଇଗଲାଣି। ଯଦି କାହ୍ନା ସହିତ ତାର ବାଟରେ କୋଉଠି ଭେଟ ହୁଏ, ତାହେଲେ କଣ ନାଇଁ କଣ ହେଇଯିବ। କଣ କରିବି ମୁଁ? ହେଇଠି ଜାଣିଛ ରଙ୍ଗା ଆଇଥିଲା। କଣ ଗଲା? କାହ୍ନା କୁଆଡେ ଗଲା? ରଙ୍ଗା କଣ କହିଲା ଜାଣିଛ? ସପନା ମତେ ବେଜିତ କଲା। ଗାଁରେ ଖେଳ ପଡିଆ କରିବ ବୋଲି କାହ୍ନା ତା ବାଡ ସବୁ ଉପାଡ଼ି ଦେଇ। ରଙ୍ଗା କହିଲା କାହ୍ନା କୁଆଡେ ଗାଁରେ ନିଆଁ ଲଗେଇ ଦେଇଛି। ସନିଆ ଘଣ୍ଟା କାଳେ ଅଟକେଇ ରଖି କାହ୍ନା ବିରୁଦ୍ଧରେ ଅଭିଯୋଗ କଲା। ଆହୁରି ରଙ୍ଗା କହିଲା, କଣ କହିଲା? କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରେ, ସିଏ କଣ ଗୋଟେ ରଙ୍ଗାରଙ୍ଗ କରିଦବ। କଣ କରିଦବ? ବୋଲା ରଙ୍ଗାରଙ୍ଗ କରିଦବ। ରଙ୍ଗାରଙ୍ଗ କରିଦବ। ସେ ବିକଳି କି ଚିହ୍ନିଛୁ? ସେ ବିକଳିବା ତା କହିଛି ଆମ୍ବ ଗଛରେ ବାନ୍ଧି ଦବ, ନହେଲେ ତା ଗୋଡ଼ ହାତ ଭାଙ୍ଗି ଦବ। ଏଟେ ଭାଙ୍ଗିଲା ବାଲା କଣ? ପୁଅ ଦିହରେ କେ ହାତ ଦଲ ଦେଖି ତମ ହାତ ମୋଡି ଭାଙ୍ଗି ଦେବି। ସିଏ କଣ ଭାଙ୍ଗିବେ? ମୁଁ ଆଜି ଏଇ ବାଡିରେ ପିଟି ପିଟି ତା ଗୋଡ଼ ହାତ ଭାଙ୍ଗି ଦେବି। ଭାରି ଭାଙ୍ଗିଲା ବାଲା, ଆଉ ଭାଙ୍ଗିଲ ଦେଖି। ଭାଙ୍ଗିଲେ କଣଟା କରିବୁ? ତମେ ଭାଙ୍ଗ। ମୁଁ ପୁରା ପଚାରୁଛି, ଭାଙ୍ଗିଲେ କଣଟା କରିବୁ? ଏ ତମେ ଆଗ ଭାଙ୍ଗିକି ଦେଖ। ସାବିତ ସାବିଲ, এই সাবি আলো টিকে কান্দ বন্ধ, টিকে কান্দ বন্ধ কর। হ্যাঁ বন্ধ কর টিকে কান্দ। আলো কাহ্না পাই তু যেতিকি ব্যস্ত হউছু, মু কোন সেতিকি ব্যস্ত হউনি। মু কোন সতরে তা উপরকু হাত উঠাই পারিবি, হেলে পারুনি লো সাবি। এ গাঁ লোক কথা মু আর সহি পারুনি। ଆଉ ତମେ କଣ ଭାବୁଛ ମୁଁ ଏସବୁ ସହି ଯାଉଛି? আলো সেইଥିପାଇଁ କହୁଛି ତାକୁ ଟିକେ ବୁଝେଇ ଦେ, ଆମ ନିରୀହ ମଣିଷ ଦିଟାକୁ ସେ ହଇରାଣ ନ କରୁ। କେଇଟା ଦିନ ବାସି ଆମ ପାଖରେ ରହିବ। କେଇଟା ଦିନ ରହିବ? କାଇଁ କୁଆଡେ ଯିବ କି ସେ? କିଏ କୁଆଡେ ଯିବ? କାହ୍ନା କାହ୍ନା କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? 25 ବର୍ଷ। ମୁଁ ଭାବୁଛି ତା ବାହାଘରଟା ଆମେ ସାରିଦେବା। ତା ସଂସାର କଥା ସିଏ ବୁଝିଲେ ଏମିତି ଆଉ ଦୁଷ୍ଟ ହବନି। ଭଲ କଥା କହୁଛ ତମେ। ଆଉ ବାହାଘର ପରେ ତମେ କଣ ମୋ ପୁଅକୁ ମୋ ଠାରୁ ଦୂରେଇ ଦେବ ନା କଣ? ହେଇଟି ଶୁଣ, ମୁଁ ବଞ୍ଚି ଥାଉ ଥାଉ ଯଦି ମୋ ପୁଅକୁ ମୋ ଆଖି ଆଗରୁ ଦୂରେଇ ଦିଅ, ତାହେଲେ ସେଇଦିନ ତମେ ସାବିର ମଲା ମୁହଁ ଦେଖିବ। ମଲା ମୁହଁ ଦେଖିବ। ସାବି ସାବିଲ, ଇ ମାୟାରେ ତୁ ପଡ଼ିଲୁ ଲୋ ସାବି। ଆଉ ମୁଁ ବି ସେଦିନ କାହିଁକି ସେ ଛୁଆଟାକୁ ଆଣି ତୋ ହାତରେ ଧରେଇ ଦେଲି। ହେଲେ ତୁ ଜାଣିନୁ ଲୋ ସାବି, କାହ୍ନାକୁ ତୋତେ ଦିନେ ଫେରେଇବାକୁ ହବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି ବରଡ଼ା ପତ୍ର ପରି ଥରୁଛି। ତୋତେ ମୁଁ ସେଦିନ କେମିତି କହିବି? ସାବିଲ,
कान्हा को तू फेरे ही दे।